Good morning, guys, welcome back to my channel. ଆଉ ଆଜି ହେଉଛି, what is day? ଆଜି ହେଉଛି ବୁଧବାର। ଆଉ ଏବେ ଆମେ ଯାଉଛୁ ଚାଉଳ ବସ୍ତା ଆଣିବା ପାଇଁ, ଯାହାକି ଧାନ ପ୍ୟାକିଂ କରାଯିବ। ଆଜି କି ବାର ଭାଇ? ବାସ୍, ବିଲକୁଲ, ଆଜି ହେଉଛି ବୁଧବାର। ବର୍ତ୍ତମାନ ଆମେ ଯାଉଛୁ, ଯାହାକି ଆମର ପାସିଂ ଆସିଗଲା, ଲ୍ୟାମ୍ପରେ ଧାନ ଦେବାର ଅଛି। ଝୁମ୍ପୁରାରୁ ଆସିଲା ବେଳେ ବାମ ସାଇଡ଼୍ରେ ଦେଖିବେ, ଏଠି ଲେଖା ହେଇଛି ଏଠାରେ ଶସ୍ତା। ଏଇ ଆଗରେ ଅଛି ବାଇପାସଟା, କିନ୍ତୁ ତାର ପଛକୁ ଏପଟେ ଲେଖା ହେଇଛି ଏଠାରେ ଖାଲି ବସ୍ତା ସୁଲଭ ମୂଲ୍ୟରେ ମିଳେ। ଏଠି ଫୋନ୍ ନମ୍ବର ଦିଆଯାଇଛି। ଆଉ ଏଇଟା ହେଉଛି ଘର। ତାପରେ ଏଠି ଗୋଟେ ଦୋକାନ ଅଛି, ଆଜବେଷ୍ଟର ଫାଜବେଷ୍ଟର ଅଛି, ହେଲା କି? ଆଉ ସେଟା ଆମର ଯାଇଛି ସିଧା ଝୁମ୍ପୁରା ସ୍ପଞ୍ଜ କେଉଁଝର, ସେଟା ବାଇପାସ୍। ଆଉ ଏଇଠି ଅଛି ସବୁ ବୁରା। ଆଉ ବର୍ତ୍ତମାନ ଯେଉଁମାନେ ବି ବର୍ତ୍ତମାନ ବୁରାର ଦରକାର କରୁଛନ୍ତି ବା ଦରକାର ପଡ଼ୁଛି ଧାନ ବିକାବିକି ପାଇଁ, ଲ୍ୟାମ୍ପରେ ହଉ, ଯେଉଁଠି ବି ହଉ, ଆଉ ଏଠି ବୁରା ମିଳୁଛି। ଏଇଟା ଆମର ଲୋକେସନ୍ ହେଉଛି ଝୁମ୍ପୁରା। ଆଉ ଯେଉଁମାନଙ୍କର ବୁରା ଦରକାର, ଜଲ୍ଦି ଜଲ୍ଦି ଆସନ୍ତୁ, ଏଠି ବୁରା ନେଇକି ଯାଆନ୍ତୁ, ଧାନ ବିକନ୍ତୁ। ଆଉ ଆଜି ମୁଁ ଆସିଛି ବୁରା ନେବା ପାଇଁ। ବହୁତ ଜାଗାରେ ଖୋଜାଖୋଜି କଲା ପରେ ଶୁଣିବାକୁ ମିଳିଲା ଏଠି ମିଳୁଛି। ଆଚ୍ଛା, ଆସ। କ୍ୟା 30? ଆଉ ଏଗୁଡ଼ା? ସେଇଟା 24। ସେଇଟା 20। ସେଟା 20 ଆଉ ଏଟା 24। ଆଉ ସେଗୁଡ଼ା 30 30 ସବୁ ନା? ଆଚ୍ଛା, ଯେ ଏଠି କେତେ କେତେ ଧରେ? ସବୁ ଦରକାର 50 କିଲୋ। 50 କିଲୋ ନାଇଁ କି? ହୁଁ ହୁଁ ପୁରା ସଫିସିଏଣ୍ଟ ବୁରା ଅଛି ଗାଇସ୍। ଏହା ସବୁ ନୂଆ ଗା। ମୁଁ ଗଣୁଛି, ଗଣ। ଆଉ ଗାଇସ୍, ପୁରା ଭର୍ତ୍ତି ହେଇଛି ଗୁଦାମ। ଏଠି ପୁରା 50ଟା ଲେଖା ବଣ୍ଡଲ ଅଛି। 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 30, 31, 32, 33, 35, 36, 37, 38, 39, 40, 41, 42, 43, 44, 45, 46, 47, 48। 49 50 କରିଦେଇଛି। ସବୁ ଅଖାରେ ଧାନ। ଏଗୁଡ଼ା ଏଇଗୁଡ଼ା ଏଇଗୁଡ଼ା ଭଲ ଅଛି ନା? ଏଗୁଡ଼ା 70? ସବୁ ଭଲ ଅଛି। ଏଇଟା ତମେ ମହାଜନ ଦବ ନା? ଏଟା କଣ ଭାବୁଛ, ଛିଡ଼ା ଅଖାରେ ଦେଇଦେବ କି? ଜଣେ 30 ଟଙ୍କା ପଇସା ଦବ ନା? ଏଇଟା ଗଣିବା ଦିଅ ସାର୍। ସେଟା ପୁରା ସବୁ 2025 ମସିହା, ମାନେ 24 ମସିହା ବି ନାହିଁ। ଆଉ କୌଣସି ଅଖା ଡିସ୍କଲର ବି ବାହାରିବନି। ସବୁ କଲର ଯେମିତି ବାହାରିବ, ଅଖା ଯେମିତି ବାହାରିବ, ସିଲେଇ ଫିଲେଇ କିଛି ବାହାରିବନି। ଏଇ ଘରଟା ଯାହା ଆପଣମାନେ ଦେଖୁଛନ୍ତି, ଏ ଘର ହେଉଛି ସେଇ ବସ୍ତାବାଲାର, ଯେଉଁ ମାଲିକର। ଦେଖନ୍ତୁ କେତେ ସୁନ୍ଦର ଘର, କେତେ ସୁନ୍ଦର ଦେଖାଯାଉଛି, ମାନେ ଡବଲ ଧାମାକା, ଦୁଇ ତାଲା ଘର। ଯେତିକି ଧାନ ଥିଲା ପୁରା ଭର୍ତ୍ତି କରାହେଲା, ଦେଖ, ପ୍ୟାକିଂ କରାହେଲା। ଆଉ କାଲି ଆଣା ହେଇଥିଲା ବସ୍ତା, ପୁରା ପ୍ୟାକିଂ କରାହେଇଛି ଧାନ। ହେଁ, ଦୁଇ ତିନିଟା କେତେ ଅଛି ଯେ। କାଲି ଯେଉଁ ବୁରା ଆଣା ହେଇଥିଲା, ଦେଖ, ପୁରା ଏଠି ଯେତିକି ଆମର ଧାନ ଥିଲା ଘରେ, ସବୁ ପ୍ୟାକିଂ କରାହେଇଛି। 100 ବୁରା ପ୍ୟାକିଂ ହେଲା। ଆହୁରି 50 50 ଆଉ 100ଟା ବୁରା ଅଛି, ହେଲା କି? ଆଉ କିଛି ବୁରା ଏଠି ରଖା ହେଇଛି ଏପଟେ ଏଗୁଡ଼ା। ଆଉ କିଛି ଏଠି ପ୍ୟାକିଂ ହେଉଛି ଏଇଠି ଗାଇସ୍। ଏତିକି। ଆଉ ଦୁଇଟା, ଏକ ଆଉ ଦୁଇଟା ଅଛି। ଆଉ ଆମର ବାଟାଲିୟନକେ ଟିକେ ରେଷ୍ଟ ନେଉଛନ୍, lunch time. One hour later. Finally ବହୁତ ଦିନର ଅପେକ୍ଷା ପରେ ଏଇଠି ଆମେ ପାର୍କିଂ ଆସିଛେ, ଯାହାକି ଝୁମ୍ପୁରା ବିଷ୍ଣୁପୁର ଏଗୁଡ଼ା ପାଖାପାଖି। ଏଇଟା ପଛପଟେ ପ୍ଲାଣ୍ଟ ଅଛି। ଆଉ 10ଟା ଟ୍ରାକ୍ଟର, ଟେମ୍ପୁ ଆଉ ସବୁ ମାଲିକମାନେ ଅଛନ୍ତି। ଆଉ ଏଇଠି ଦେଖନ୍ତୁ କିଭଳି ଭାବରେ ବୁହା ହେଉଛି। ଆଉ ଏଇଟା ଆମର ସିରିଏଲ୍ ପହଞ୍ଚି ନାହିଁ। ଆଉ ଯେଉଁ ଟ୍ରାକ୍ଟରରୁ ଧାନ ନିଆହେଉଛି। ଏଠି ଦେଖନ୍ତୁ, ପୁରା ଧାନର ପାହାଡ଼ କରାଯାଇଛି ମିଲର। ଏଇଭଳିଆ ପୁରା ବହୁତ ଉପରକୁ ଯାଉଛି, ହେଲା କି, ଧାନ ବୁରା। ଆଉ ଏଠି ସବୁ କାଉଣ୍ଟିଂ କରାଯାଉଛି, କେତେ ବୁରା ଅଛି, କେତେ ନାହିଁ। ଆଉ କୁଇଣ୍ଟାଲରେ 9 କିଲୋ ଲେଖା, 7 କିଲୋ, 8 କିଲୋ ଏଗୁଡ଼ା କଟା ହେଉଛି। ଆଉ ଚାଉଳ ଦେଖିକି, ଇଏ ଧାନ ଦେଖିକି। ଆଉ ଦେଖିପାରୁଥିବେ, ଏଠି ସବୁ ୱେଟ୍ ହେଉଛି, କେତେ ଗାଡ଼ି କଣ୍ଟା ହେଉଛି, କେତେ ନାହିଁ, ଏଗୁଡ଼ା ସବୁ ଲେଖାପତ୍ର ଚାଲିଛି। ତ ଠିକ୍ ଅଛି, ଆମର ସିରିଏଲ୍ ବି ପହଞ୍ଚିଗଲା ଗାଇଜ୍। ଆଉ ଆମର ପାରମିସନ୍ ଆସିଛି 60 କୁଇଣ୍ଟାଲର। ତ ଦେଖିବା କେମିତି କ'ଣ ସିଷ୍ଟମ୍ ହେଉଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଫାଇନାଲି ତ ଯାହା ବି ହଉ, କଷ୍ଟେ ମଷ୍ଟେ ମାନେ ଧାନ ସବୁ ବିକ୍ରି କରାହେଲା। ଆଉ ମାନେ ଇନା ଯେଉଁ ପ୍ରକାର ବର୍ଷା ହେଉଛି, ହେଲା କି, ମାନେ ପୁରା ଫସି ଯିବାର କଥା। ତ ଯାହା ବି ହଉ, ମାନେ ବିକ୍ରି ସରିଲା, ତାପରେ ଯାଇକିରି ନା ଆତ୍ମାଟା ଶାନ୍ତି ଲାଗିଲା। ଆଉ ଆମେ ପାଖାପାଖି ହେଇଗଲାନି ବିକି ବୁକା ସାରିକି ଇନା ଏଠି ଏକ ମାସ କେତେ ହେଇଗଲାନି। ପୁଣି ଥରେ ଜଏନିଂ କରାହେଇଛି ଆଉ ଡ୍ୟୁଟି ଜଏନିଂ କରାହେଇଛି। ଆଉ ଏବେ ଟାଇମ୍ ହେଇଗଲାନି ରାତି 10। ମାନେ ପୁରା ବର୍ଷା ଛାଡ଼ିଛି ହାଲକା, ହେଲା କି। ତାପରେ କାଲି ସକାଳେ ଫେର୍ ଏ ସିଫ୍ଟ ଅଛି, ଆହୁରି ଘରକେ ବି ଯିବାର ଅଛି। ତ ଠିକ୍ ଅଛି, ଗୁଡ଼୍ ନାଇଟ୍। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ କିଟା, ବାଏ ବାଏ ଆଉ।